ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ଜଣେ 3 ବର୍ଷର ଶିଶୁପୁତ୍ର ଖେଳୁଥିବା ସମୟରେ 3ଟି କାଚ ଆଲି ଗିଳି ଦେବାରୁ ସେ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ବାବାଜୀ ମଳିକଙ୍କ 3 ବର୍ଷର ଶିଶୁପୁତ୍ର ନିଜ ବାଡ଼ିରେ ସାଙ୍ଗମାନଙ୍କ ସହିତ ଖେଳୁଥିବା ସମୟରେ କାଚ ଆଲିକୁ ଗିଳି ଦେଇଥିଲେ, ଫଳରେ ସେ ଅତି ଗୁରୁତର ହୋଇପଡ଼ିବାରୁ ତାଙ୍କ ପରିବାର ଲୋକମାନେ ତୁରନ୍ତ ସୋର ଡାକ୍ତରଖାନାକୁ ଆଣିଥିଲେ। ଆଉ ସେଠାରେ ଚିକିତ୍ସା ପରେ ଗୋଟିଏ ଆଲି ବାହାର କରାଯାଇଥିବା ବେଳେ 2ଟି ଆଲି ପେଟରେ ଅଟକି ରହିଛି, ତେଣୁ ଶିଶୁଟିକୁ ଡାକ୍ତରଖାନାରେ ରଖାଯାଇ ଅଧିକ ଚିକିତ୍ସା କରାଯାଉଛି। ତେବେ ଏହି ଘଟଣାରୁ ଆପଣମାନେ ସଜାଗ ହେବେ ଯେ ଆପଣଙ୍କ ଛୋଟ ଶିଶୁ ଯଦି କେଉଁଠି ଖେଳୁଛି କି ବୁଲୁଛି ତା ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ¿Verdad?